କେତେ ସେ ପୁରୁଣା ଜିନିଷ ଗୁଡାକ ଧରିକି ଗେଲା ହଉଛ ମ। ଯାଉନ ତମ ପ୍ରଥମ ପ୍ରେମକୁ। କେତେ ସେ ପୁରୁଣା ଜିନିଷ ଗୁଡାକ ଧରିକି ଗେଲା ହଉଛ ମ। ଯାଉନ ତମ ପ୍ରଥମ ପ୍ରେମକୁ, ତା ପାଖକୁ ଯାଉନ। ଆଜ୍ଞା, ଇଏ ମୋ ସ୍ତ୍ରୀ। ମୋ ସ୍ତ୍ରୀ ଭଲ, ଭଲଟି ବହୁତ ଭଲ, କିନ୍ତୁ ଆପଣମାନେ ଦେଖି ଏଇଗୁଡ଼ା କହୁଥିବେ, ଭାବୁଥିବେ ମୁଁ ଏଇଟା ପୋଛୁଛି କାହିଁକି। ମୁଁ ବାହା ହେଇସାରିଛି ମୋ ଘର ଲୋକଙ୍କ ମର୍ଜିରେ। ମୋ ସ୍ତ୍ରୀ ଭଲ, ବହୁତ ଭଲ, କିନ୍ତୁ କଥା ଏମିତି ଅଛି ଆଜି ବି ମନରୁ ଡିଲେଟ୍ ହେଇପାରୁନି। ଆଉ ସେ କଥା ହେଲା ମୋର ପ୍ରଥମ ପ୍ରେମ। ହଁ, ମୋର ପ୍ରଥମ ପ୍ରେମ। ଏଇସବୁ ଜିନିଷ ମୋର ପ୍ରଥମ ପ୍ରେମର ସନ୍ତକ, ଆଉ ମୁଁ ସବୁବେଳେ ଆକୁ ସାଇତିକି ରଖିଥାଏ। ଆଜି ବି ମୁଁ ଆଜି ବି ମୁଁ ସେ ଦେଇଥିବା ପ୍ରତ୍ୟେକଟି ଛୋଟ ଛୋଟ ଜିନିଷ ବହୁତ ଯତ୍ନର ସହ ମୁଁ ରଖିଛି। କେବେ କେବେ ଏମାନଙ୍କ ସହ ମୁଁ ବସି ନିରଳା କଥା ହୁଏ ଆଉ ଚୁପ୍ କି ହସିଦିଏ। ଆଉ ଏଇସବୁ ଜିନିଷ ଗୁଡ଼ିକ ମୋ ସ୍ତ୍ରୀ କାନରେ ପଡ଼ିଯାଏ, ତା ଆଖିରେ ପଡ଼ିଯାଏ, ଆଉ ସିଏ ମୋତେ କୁହେ, ଓହୋ, ଯୋଉ ତ ପ୍ରେମିକ, ଏଠି କିଛି ଆଉ କାମ ନାହିଁ। ସକାଳୁ ସକାଳୁ ଏଇ କାମ ଚାଲିଛି। ହୁଁ। ଏମିତି ସବୁବେଳେ କୁହେ। ଏତିକି ନୁହେଁ ଆଜ୍ଞା, ବହୁତ ଗାଳି ମଧ୍ୟ ମୋ ସ୍ତ୍ରୀ ମୋତେ କରେ ମୋର ପ୍ରଥମ ପ୍ରେମକୁ ନେଇକି। ଆଉ ମୁଁ ସବୁ କିଛି ତା କଥା ଶୁଣି ହସି ଦେଇ ସହିଯାଏ, କାହିଁକି ନା ତା ଝଗଡ଼ା ଭିତରେ, ତା ଗାଳି ଭିତରେ ମୁଁ ମୋ ପ୍ରେମକୁ ଖୋଜି ପାଉଛି। ପ୍ରତ୍ୟେକଟି ଗାଳିରେ ସେ ମୋର ପ୍ରଥମ ପ୍ରେମକୁ ମନେ ପକେଇ ଦଉଛି। ସତ କଥାଟା ହେଲା, ଏବେ ବି ମୁଁ ତାକୁ ଭୁଲି ପାରେନି, କେବଳ ଏଇ କିଛି ଗୁଡ଼ାଏ ସ୍ମୃତି ପାଇଁ। ଯେତେ ଭୁଲିବାକୁ ଚେଷ୍ଟା କଲେ ବି ମୋ ନିଜ ସ୍ତ୍ରୀ ହିଁ ତାକୁ ବାରମ୍ବାର ମନେ ପକେଇ ଦେବାରେ କାରଣ ସାଜିଛି। ପ୍ରତ୍ୟେକଟି ଦିନ ମୋ ସ୍ତ୍ରୀ ତା ନାଁ ନେଇ ମୋତେ ଗାଳି କରେ, ତା ନାଁ ନେଇ ମୋତେ ଝଗଡ଼ା କରେ, ଯାହାକି ମୁଁ ତାକୁ ଭୁଲିବା ବଦଳରେ ମୁଁ ତାକୁ ଅଧିକ ମନେ ପକାଉଛି, ମୁଁ ତାକୁ ଅଧିକ ମନେ ପକାଉଛି। ଆଜି ବି ମୁଁ ମୋ ପ୍ରଥମ ପ୍ରେମକୁ ସାଇତି ରଖିଛି, ଛାତି ତଳେ ସାଇତି ରଖିଛି। ବାସ୍, ଇଏ ମୋର ଛୋଟିଆ କାହାଣୀ ଥିଲା। ଶେଷରେ ମୁଁ ସାଇରି ପଦେ କହିବି। ସମ୍ପର୍କ ତ ନୂଆ ଗୋଟେ ଗଢ଼ା ହେଇଗଲା, ସମ୍ପର୍କ ତ ନୂଆ ଗୋଟେ ଗଢ଼ା ହେଇଗଲା, କିନ୍ତୁ କିନ୍ତୁ ହୃଦୟରେ ଆଜି ବି ସେ ପୁରୁଣା କାହାଣୀ ଚାଲିଛି। ସମ୍ପର୍କ ତ ଗୋଟେ ନୂଆ ଗଢ଼ା ହେଇଗଲା, କିନ୍ତୁ ହୃଦୟରେ ଆଜି ବି ସେ ପୁରୁଣା କାହାଣୀ ଚାଲିଛି। କେମିତି ଲାଗିଲା ସାଙ୍ଗମାନେ, ମୋତେ ଟିକେ କମେଣ୍ଟରେ ଜଣେଇବେ। ମୁଁ ଆଗକୁ ଆଗକୁ ବହୁତ ସାରା ଭିଡ଼ିଓ ଏମିତି ଲଭ୍ ଉପରେ ଆଣିବି, ସ୍ୟାଡ୍ ଉପରେ ଆଣିବି। ଆପଣମାନେ ମୋତେ ବହୁତ ସପୋର୍ଟ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓଟା ମୁଁ ଏଇଠି ଶେଷ କରୁଛି। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥାଏ କି ଖରାପ ଲାଗିଥାଏ ମଧ୍ୟ, ଆପଣମାନେ ମୋତେ ସଜେଷ୍ଟ କରନ୍ତୁ କେମିତି ମୁଁ ଠିକ୍ କରିବି। ତ ଆପଣମାନେ ଦେଖି ସାରିଛନ୍ତି, ଆପଣଙ୍କୁ ଯଦି ଭଲ ଲାଗିଛି ତାହେଲେ ନିଶ୍ଚୟ ସେୟାର, ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।